একইশ বর্ষ পর তািকা প্রস্তুতি কথা মনে পড়ুচি প্রকৃত যে আল নেতো সুপ্রিমকোর্ট কতবে হাইকোর্ট কথা কুচা কো বাধক লা যদি ওড়িশার বাধক লাগে তামিলনাড়ু অন্য রাজ্যের কমিটি হল কী কর্ণাটকের লাগু হয়েছে কিনা মহারাষ্ট্রের সে পচা প্রতরকিমকোর্ট যেতে কমিশন সুপারিশ বৈধ বলে কলে সে রায় দেওয়া সময় ସେ ଯେଉଁ ପଚାଶ ପ୍ରତିଶତକୁ ରଖିଲେ ସଂରକ୍ଷଣ ସୀମାକୁ ସେମାନେ ଗୋଟିଏ କଥା କହିଥିଲେ ପଚାଶ ପ୍ରତିଶତ ଉପରକୁ ମଧ୍ୟ ଯାଇପାରିବ କିନ୍ତୁ ଯେଉଁ ରାଜ୍ୟରେ ଯିବ ତା'ର ଯୁକ୍ତିଯୁକ୍ତ କାରଣ ଆବଶ୍ୟକତା ଦେବାକୁ ପଡ଼ିବ ଏଇ ଯୁକ୍ତିଯୁକ୍ତ କାରଣ କିପରି ହେବ ଯେହେତୁ ରାଜ୍ୟରେ ଅଠତିରିଶ ଭାଗରୁ ଊର୍ଦ୍ଧ୍ୱ ଅଛନ୍ତି ଦଳିତ ହରି ଅଛନ୍ତି ଦଳିତ ଅଛନ୍ତି ଆଦିବାସୀ ଅଛନ୍ତି ତେଣୁ ଓଡ଼ିଶାରେ ଏମାନେ ଗୋଟେ ପିରିଅଡ଼ରେ ସବୁ ଅଠତିରିଶ ପର୍ଣ୍ଟ କେତେ ରହିଗଲେ ମୋତେ ଏଗାର ପରସେଣ୍ଟ ଲୋକଙ୍କୁ ଦେଲେ କାରଣ ଯେତେବେଳେ ସତେଇଶ ପରସେଣ୍ଟ କଥା କୁହାଗଲା ଦିଆଯାଇଛି ଏଠି ସତେଇଶ ପରସେଣ୍ଟ କାହିଁକି ଦିଆ ନଯିବ ସେତେବେଳେ ମୁଁ ସେ ଯୁକ୍ତି ସାଙ୍ଗରେ ଥିଲି ଏବଂ ସେତେବେଳେ ଗୋଟିଏ ବାଧକ ରହିଲା ରାଜ୍ୟ ସରକାର କଲେନି ମଝିରେ ଗୋଟାଏ ସମୟରେ କରିଥିଲେ ଏବଂ ବିଜେବାଲା ବି ସେତେବେଳେ ଏଠି କ୍ଷମତାରେ ଥିଲେ ସେ କରିଥିଲେ किंतु कि ट्रिब्युनाल स्ट्रकडाउन गरिदेला हाइकोर्टी डाउन कला काहीँक न पचास पर्सेन्ट रु अधिकै सुप्रिमकोर्ट जो जो कारण से कारण ठिक भारत दर्शबस कारण दर्शमा जोटा गरिन्छ जो वर्तमान सर्वे कार्य बर्तमा आरम्भ गरिते वर्ष पर सि सारा देशले हैगलातै वर्ष पर ओडा ए सरकार भएर एकैस वर्ष हैगला

ଏମାନେ ମଧ୍ୟ ଆଙ୍କୁ ପରାମର୍ଶ ଦେଲେ ନାହିଁ ଇଏ ଭୁଲ ରାସ୍ତାରେ ଗଲେ କାହିଁକି ନା ଇଏ ଚାହୁଁଥିଲେ ଏମିତି ଲୋକଙ୍କୁ ଠକିକି ଯଦି ଚହିବ ଆମେ କରୁଛୁ ଆମେ କରିବାକୁ ଉଦ୍ୟମ କରୁଥିଲୁ ହେଲାନାହିଁ ସୁପ୍ରିମକୋର୍ଟ କହିଛି ପଚାଶ ପରସେଣ୍ଟ ଏଇ କଥା କହିକି ରାଜ୍ୟବାସିକି ଇଏ ଏକୋଇଶ ବାଇଶ ବର୍ଷ ଧରିକି ଠକି ଠକି ଆସିଲେ କିନ୍ତୁ ବର୍ତ୍ତମାନ ଗୁଡ଼ାଏ ସମୟ ଆସିଲା ଯେତେବେଳେ ପୌର ନିର୍ବାଚନ ହୋଇପାରିଲାନି କାରଣ ପୌର ନିର୍ବାଚନ ଏମାନେ ଆଗରୁ ସେହି ବେସିସ୍ରେ ଯେଉଁ ରିଜର୍ଭେସନ୍ କରିଥିଲେ ତାହା ମଧ୍ୟ ଯୁକ୍ତିସଙ୍ଗତ କରିପାରିଲେନି ଯେତେବେଳେ ଅସୁବିଧାରେ ପଡ଼ିଗଲେ ସେଠୁ ବର୍ତ୍ତମାନ ବାଧ୍ୟ ହୋଇଛନ୍ତି ଡାକରିବା ରାଜ୍ୟ ଦେଖନ୍ତୁ ଆମେ କେତେ ଦିନ ହେଲା ପୌରସଂସ୍ଥା ନାହିଁ ବର୍ତ୍ତମାନ ସରକାରୀ ଅଥରମାନେ ସବୁ ପୌର ସଂସ୍ଥା ଚଳଉଛନ୍ତି ସମ୍ବିଧାନିକ ବ୍ୟବସ୍ଥା ସତ୍ତ୍ୱେ ସମ୍ବିଧାନରେ ଅଛି ପ୍ରାନ୍ତ ପାଞ୍ଚ ବର୍ଷ ନିର୍ବାଚନ ହେବ